ଭଦ୍ରକରେ ଫ୍ଲାଇଓଭରରୁ ତଳକୁ ଖସିଲା 14 ଚକିଆ ଟ୍ରକ୍। ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚିଗଲେ 3 ଜଣ। ଟ୍ରକ୍ ଡ୍ରାଇଭର ସମେତ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଚଣ୍ଡିଖୋଲରୁ ବାଲେଶ୍ୱର ଆସୁଥିବା ଏକ ଚିପ୍ସ ବୋଝେଇ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଫ୍ଲାଇଓଭର ଦୁଇସ୍ଥଳ ରାସ୍ତାକୁ ଖସି ପଡ଼ିବା ଫଳରେ ଡ୍ରାଇଭର ସମେତ 3 ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ଡ୍ରାଇଭର ଦେବୁ ଜେନାଙ୍କ ଘର ବାଲେଶ୍ୱର ସୀମାନ୍ତ ଦୀଘା ଅଞ୍ଚଳର। ସାଗରମୁଖୀ ଏବଂ ଚିପ୍ସ ମାଲିକ ଜିତେନ୍ଦ୍ର ନାକ ଘର ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭଦ୍ରକ ସହର ନିକଟବର୍ତ୍ତୀ ଗେଲପୁଇ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପାଖି ଲାଗିଯାଇଛି, ଗାଡ଼ିରେ 3 ଜଣ ଥିଲେ। ସମସ୍ତଙ୍କର ଅବସ୍ଥା ଭଲ ଅଛି, ସେ ଏବେ ମେଡିକାଲକୁ 108 ଦ୍ୱାରା ଆମେ ପଠାଇଲୁ। NHAI କର୍ତ୍ତୃପକ୍ଷ 15 ଦିନ ତଳେ କଥା ଦେଇ ଯାଇଥିଲେ କି ସେପଟ ରାସ୍ତା ଆମେ ଖୋଲିବୁ, ବାଇପାସ୍ ରୋଡ଼ ଯେଉଁଟା ଗୋଟେ ସାଇଡ଼ ଖୋଲା ଅଛି ଆର ସାଇଡ଼ଟାକୁ ଖୋଲିବୁ। ଏଠି ତ ସ୍କୁଲ 2ଟା ଅଛି, ତା ସହିତ 4-5 ଖଣ୍ଡ ଗାଁର 2ଟା ପଞ୍ଚାୟତର ଲୋକ ଏହା ଉପରେ ନିର୍ଭର କରନ୍ତି। ଏପଟ ରାସ୍ତା ଉପରେ ନା ସେପଟ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି ନା ଏପଟ ରାସ୍ତାକୁ ସେଫ୍ଟିର ବାଡ଼ା କିଛି ଅଛି ସେମିତି ଇଏ।